ନାଇଁ ହୋ ଆଜ୍ଞା ଯାଉଛେ ଯିବାଟା ଯିବ ହଁ ହେଲେ ଆଜି ଜାଣୁଛ ବାବା ଅଛନ୍ ପରେ ନାଇଁ ଅଛନ୍ ଜାଣିଲି ନା ଯେ କିଏ ସଫା କରବା ହୋ ଇଟା ଝାଡ଼ି ଛୁଡ଼ାକିରି ଯିବ ଝାଡ଼ୁ ମାରିକିରି ଯିବ ବୋଲଛ ଝାଡୁ ମାରିକି ଯିବ ନାଇଁ ଆଜି ତୁମେ ତୁମର ମାଲକେ ଡାକି ଦିଅ ହଁ ଆଇବା ଆଜ୍ଞା ଆଇବେ ହଁ ନାଇଁ ବାହାରି ବର୍ବ ବୋଲେ ଡାକି ଦେବି ବାହାରି ବର୍ବ ବୋଲେ ନା ବହୁ ବହାନା କରବା ଆଜି ଲୋକ ଅଛ ନାଇଁ ନାଇଁ ବାହାରି ବର୍ବ ନାଇଁ କେହି ନାଇଁ ପୁରା ବହୁ ବର୍ବ बहु वाला हाँ जाके नहीं छाम मार के आया हाँ हाँ आसा आसा बाबू मारा आसा आसा बाबू मारा सफाई करी अरे गादन को बहकोरा तेरी छपाली नहीं हो आया एदे एदे मोटा धर मोटा बोला मोटा धर तो बोलिया बा हां तू जाओ छा